ଗୁରୁ ବ୍ରହ୍ମ ମହିମା ଅଲେଖ। ବନ୍ଧୁମାନେ, ଆସନ୍ତା ଫେବୃଆରୀ 11 ତାରିଖରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ହେବା ପାଇଁ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଜୋରନ୍ଦା ମାଘ ମେଳା କାହିଁକି ଓ କିପରି ହୁଏ ଏବଂ 2025 ଜୋରନ୍ଦା ମାଘ ମେଳାର ପ୍ରସ୍ତୁତି କିପରି ଚାଲିଛି। ଏହି ଭିଡ଼ିଓରେ କିଛିଟା ଝଲକ ଆପଣମାନେ ଦେଖିପାରିବେ। ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ବ୍ଲକରେ ଥିବା ଜୋରନ୍ଦା ସ୍ଥିତ ମହିମା ଧର୍ମର ପବିତ୍ର ପୀଠ ଗୁରୁଗାଦି ଏବେ ଚମକିଲାଣି। ବାର୍ଷିକ ମେଳା ଅବସରରେ ପାର୍ଶ୍ୱ ମନ୍ଦିର ସହ ମୂଳ ମନ୍ଦିରକୁ ରଙ୍ଗ ବେରଙ୍ଗ ମଧ୍ୟ କରାଯାଇଛି। ଦେଖନ୍ତୁ, ମୁଁ ଏବେ ଢେଙ୍କାନାଳ ଜୋରନ୍ଦା ମେନ୍ ରୋଡ଼ ଅଭିମୁଖେ ଏବେ ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ଜୋରନ୍ଦା ମହିମା ଗାଦିକୁ ଆସୁଛନ୍ତି, ତାହେଲେ ଏଇ ଜୋରନ୍ଦା ହାଇସ୍କୁଲର ପଛବାଟ ଦେଇ ତାରିଣୀ ଛକ ପଡ଼ିଆଠାରେ ଆପଣମାନେ ଗାଡ଼ି ପାର୍କିଂ ମଧ୍ୟ କରିପାରିବେ। ଇଏ ଦେଖନ୍ତୁ ହେଉଛି ଜୋରନ୍ଦା ଉଚ୍ଚ ବିଦ୍ୟାଳୟ। ଏଇ ଉଚ୍ଚ ବିଦ୍ୟାଳୟର ପଛବାଟେ ଯାଇ ଆପଣମାନେ ନିଜର 4 ଚକିଆ ଯାନଗୁଡ଼ିକୁ ପାର୍କିଂ କରିପାରିବେ। ଦେଖନ୍ତୁ, ମୁଁ ଏବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୋରନ୍ଦା ଠାରେ ଆସି ପହଞ୍ଚିଗଲିଣି। ଇଏ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଇଏ ହେଉଛି ଜୋରନ୍ଦାର ଧୋନି ମନ୍ଦିର। ଏଇ ଧୋନି ମନ୍ଦିର ପାଖରେ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଏଇ ପଡ଼ିଆଟାରେ ଜୋରନ୍ଦା ମେଳା ଅନୁଷ୍ଠିତ ହେବ। ଦେଖନ୍ତୁ, ଏଠାରେ ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଗଲାଣି। ଏଇ ପଡ଼ିଆ ଆପଣମାନେ ଯେଉଁ ଦେଖୁଛନ୍ତି, ଆସନ୍ତା ଫେବୃଆରୀ 11 ତାରିଖରେ ଏଠାରେ ହଜାର ହଜାର ଦୋକାନ ବସିବା ସହିତ ଲୋକମାନଙ୍କର ଅନେକ ଭିଡ଼ ଲାଗି ରହିବ। ଦେଖନ୍ତୁ, ଏହି ସବୁ ସ୍ଥାନ ଗୁଡ଼ିକୁ ସଫା କରା ସରିଲାଣି। ଦେଖନ୍ତୁ, ଇଏ ହେଉଛି ଜୋରନ୍ଦା ଗାଦିର ଉତ୍ତର ଦ୍ୱାର, ଯେଉଁ ଦ୍ୱାରଟି ମଧ୍ୟ ରଙ୍ଗ କରାଯାଇଛି, କାରଣ ଆଗକୁ ଜୋରନ୍ଦା ମାଘ ମେଳା ଆସୁଛି। ଏହି ଦ୍ୱାରଟି ଆପଣମାନେ ଦେଖନ୍ତୁ ଜୋରନ୍ଦା ଗାଦିର ଧୋନି ମନ୍ଦିର ସାମ୍ନାରେ ଅଛି। ଦେଖନ୍ତୁ, ଇଏ ହେଉଛି ଉତ୍ତର ଦ୍ୱାର। ଏହି ଉତ୍ତର ଦ୍ୱାର ଦେଇ ଆପଣମାନେ ଜୋରନ୍ଦା ଗାଦିର ମୁଖ୍ୟ ମନ୍ଦିରକୁ ଯାଇପାରିବେ। ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ମୁଖ୍ୟ ରାସ୍ତା ଦେଇ ଏବେ ଜୋରନ୍ଦା ଗାଦିକୁ ଯାଉଛି। ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ରାସ୍ତା ଗୁଡ଼ିକୁ ଏବେ ସବୁ ସଫା କରା ସରିଲାଣି। ଏହି ରାସ୍ତା ବା ଏହି ପଡ଼ିଆରେ ରାସ୍ତାର ଦୁଇ ପାଖରେ ଅନେକ ଦୋକାନ ବସିବ। ଖୁଣ୍ଟି ଗୁଡ଼ିକରେ ସୁନ୍ଦର ଭାବରେ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ କରାଗଲାଣି। ତା ସହିତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜୋରନ୍ଦା ଗ୍ରାମ ପଞ୍ଚାୟତ ତରଫରୁ ଜୋରନ୍ଦା ମାଘ ମେଳା ପଡ଼ିଆ ସଫା କରିବା ସହିତ ଶୌଚାଳୟ, ପାନୀୟ ବ୍ୟବସ୍ଥା ଇତ୍ୟାଦିର ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ ଆଗେଇ ଚାଲିଲାଣି। ମେଳା ପାଇଁ ପ୍ରଶାସନ ଓ ମହିମା ସମାଜ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 11 ତାରିଖ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଜୋରନ୍ଦା ମେଳା ଆରମ୍ଭ ହେବାକୁ ଯାଉଛି। ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ଗାଦି ମନ୍ଦିରର ଚାରିପାଖରେ ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ମେଳା ଆଉ 7 ଦିନ ବାକି ରହିଛି। ଗାଦି ମନ୍ଦିର, ଧୋନି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, 21 ହାତିଆ ମନ୍ଦିର, ଜ୍ୟୋତି ମନ୍ଦିର, ବିଭିନ୍ନ ଉପାସନା ପୀଠ, ମଠ ଓ ଧର୍ମଶାଳା ଗୁଡ଼ିକର ସଫାସୁତୁରା ଓ ଚୂନ ଧଉଳା କାମ ଶେଷ ହୋଇଛି। ମନ୍ଦିର ପ୍ରବେଶ ପାଇଁ ବ୍ୟାରିକେଡ୍ ନିର୍ମାଣ କାମ ସରିଛି। ମେଳା ପଡ଼ିଆରେ ଅସ୍ଥାୟୀ ଦୋକାନ ଗୁଡ଼ିକ ପାଇଁ ପଞ୍ଚାୟତ ପକ୍ଷରୁ ରସିଦ କଟାଯାଇ ଗୁରୁବାର ଦିନ ଜାଗା ମଡ଼ାଣ କରାଯିବ।
उपासना पीठगुड़िक पई पूजा सामग्री आदि को भंडार घरे गच्छित रखा जाइछि। मेला को सरस सुंदर करने पई सत्य महिमा धर्म परिचालना समिति, कौपुनीधारी महिमा समाज, जिला प्रशासन, पुलिस, पंचायत पक्षरु व्यापक आयोजन करा जाइछि। महिमा गादी रे थिबा विभिन्न कूअरे ब्लीचिंग पकाई विशोधन करा जिबार सह जोरंदार रास्ताघाट परिष्कार परिच्छन्न करा जाउछि। गत 30 तारिख जोरंदा पंचायत कार्यालय रे मेला पई अनुष्ठित प्रस्तुति बैठक चलित वर्ष पर्याप्त आलोक, पानीय जल व्यवस्था उपरे गुरुत्व दिया जाइथिला। पीवा पानी टैंकर रखाजिबा, परिमल व्यवस्था, प्राथमिक और आशु चिकित्सा व्यवस्था, खाद्य पदार्थ जांच, मादक द्रव्य नियंत्रण प्रचार प्रसार, ट्राफिक व्यवस्था सह व्यापक जनसमागम को दृष्टि रे रखी सुरक्षा व्यवस्था कड़ाकड़ी करा जिबाकू स्थिर करा जाइतिला। एही मेला रे ओडिशा सह आसाम, झारखंड, आंध्र प्रदेश, छत्तीसगढ़, पश्चिम बंग आदि राज्यरू बहुत साधु सन्थ और भक्त जोग देइथांती। मानसिकधारी निज पिलांकू महिमा पीठरे मुंडन मध्य करुथिबार जोरंदा उत्सव मुखर होई पड़िछि। 1974 मसीहारे महिमा धर्मर प्रबुद्ध गुरु महिमा स्वामी जोरंदा ठारे माघ शुक्ल चतुर्दशी रे एही मेला आरंभ करथिले। सेही दिन ठारू एही मेला होई आसुअछि। जगत कल्याण, अज्ञान और अंधकार दूर पाई यह प्रयोज्य बोली महिमा सन्यासी रघु बाबा कहिसंती। मेला रे श्रृंखला रक्षा पाई सहयोग करने सुखदेव बाबा, सुशांत बाबा, नित्यानंद बाबा प्रमुख निवेदन करिसंती। कौपुनीधारी महिमा समाजर परिचालक साधु रघु बाबा कहिसंती, चलित वर्ष बहु जनसमागम हेबार संभावना रही। मंदिर गुड़िकरे रंगमरा काम शेष पर्यायर पहुँची। श्रद्धालु माने रहिया पाई आश्रम गुड़िक सह जोगाजोग करा जाउछि। प्रशासन और पंचायत पक्षरु मेलार सुबंदोबस्त और शांति श्रृंखला पाई समस्त व्यवस्था करा जाइछि। आपण माने निश्चय एई 2025 मसीहारे हेबाकु थिबा जोरंदा माघ मेला को निश्चय बुलिबाकू आसंतु एवं निजर मनस्कामना पूर्ण रूपक प्रभुंकु दर्शन करने सहित कृपा लाभ करंतु। जदि वीडियोटी आपण मानकु भल लगी थाए ताले लाइक, शेयर और सब्सक्राइब करिया को भूलिबेनी। धन्यवाद।